गोटे गछ डाଳରେ गोटे ଶୁଆ ଆଉ ସାରି ରହୁଥିଲେ ଆଉ ସେମାନେ ପରସ୍ପରକୁ ବହୁତ ଭଲ ପାଉଥିଲେ। ଦିନେ ସାରି ଶୁଆକୁ କହିଲା, ତୁମେ ମତେ ଛାଡ଼ି କୁଆଡ଼େ ଚାଲିଯିବନି ତ? ଶୁଆ କହିଲା କି, ମୁଁ ଯଦି ଚାଲିଯିବି ତାହେଲେ ତୁମେ ମତେ ବାନ୍ଧିକି ରଖିନେବ। ତାପରେ ସାରି କହିଲା, ତୁମକୁ ସିନା ମୁଁ ବାନ୍ଧିକି ରଖିଦେବି, ହେଲେ ତୁମକୁ ତ ପାଇପାରିବିନି ନା। ଏକଥା ଶୁଣି ଶୁଆର ଆଖିରେ ଲୁହ ଆସିଗଲା ଆଉ ସେ ସାଙ୍ଗେ ସାଙ୍ଗେ ନିଜର ଡେଣାକୁ କାଟିଦେଲା ଆଉ କହିଲା କି, ଦେଖ ତୁମକୁ ଛାଡ଼ି ଆଉ କୁଆଡ଼େ ବି ଯାଇପାରିବିନି। ଆଉ ତାପରେ ହଠାତ୍ ଝଡ଼ ଆସିବା ଆରମ୍ଭ ହେଇଗଲା। ଝଡ଼ ତୁଫାନକୁ ଦେଖି ଶୁଆ ସାରିକୁ କହିଲା, ତୁମେ ଏଠୁ ଚାଲିଯାଅ, ଜୀବନ ପ୍ରତି ବିପଦ ଅଛି। ଆଉ ସାରି ବି ସେଠୁ ଉଡ଼ିଗଲା ଆଉ କହିଦେଇ ଗଲା, ନିଜର ଧ୍ୟାନ ରଖିବ। ଆଉ ଝଡ଼ ଯେତେବେଳେ ଥମିଗଲା, ସାରି ଫେରିକି ଆସି ଦେଖିଲା ଶୁଆ ଆଉ ଏ ଦୁନିଆରେ ନାହିଁ। ଆଉ ଗଛ ଡାଳରେ ଲେଖା ଥିଲା, ଖାସ୍ ମତେ କହିଦେଇଥାନ୍ତ କି ତୁମ ବିନା ମୁଁ ଉଡ଼ି ପାରିବିନି, ତାହେଲେ ହୁଏତ ଝଡ଼ ଆସିବା ପୂର୍ବରୁ ମୋ ଜୀବନ ଚାଲି ଯାଇ ନଥାନ୍ତା। କହିବାର ଅର୍ଥ ଏହା ଯେ ଭଲ ପାଇବା ଭୁଲ ନୁହେଁ, କିନ୍ତୁ ଭୁଲ ଲୋକଙ୍କୁ ଭଲ ପାଇବା ହେଉଛି ସବୁଠୁ ବଡ଼ ଭୁଲ।